ଅଧ୍ୟୟନ କରିବା ଆସନ୍ତୁ ଆମେ ବାଇବଲ ପଢ଼ିବା। ଇସାୟ 41 ପର୍ବର 10 ପଦ। ଇସାୟ 41 ପର୍ବର 10 ପଦ। ତୁମ୍ଭେ ଭୟ କର ନାହିଁ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ଆମ୍ଭେ ତୁମର ସାହାଯ୍ୟ କରିବା, ଓ ଆମ୍ଭେ ତୁମର ସାହାଯ୍ୟ କରିବା, ଓ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ଧରି ରଖିବା। ଆଜି ଯେଉଁ ଉପବାସ ପ୍ରାର୍ଥନା କରୁଅଛୁ ଝିଅ ହୋସାନା ଡିଗାଲଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ନିମନ୍ତେ, ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ପ୍ରଭୁଙ୍କର ବାକ୍ୟ ଏହା କହୁଅଛି ଆମ୍ଭେ ଆପଣା ଦକ୍ଷିଣ ହସ୍ତ ଦ୍ୱାରା ଆମେ ନିରୁତ୍ସାହ ହୁଅ ନାହିଁ। ଏହା ପବିତ୍ର ବାଇବେଲ କହୁଅଛି। ଆଉ ଏକ ବାଇବେଲର ଆଉ କରିବା ଫିଲିପିଓ 4 ପର୍ବର 6 ଏବଂ 7 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ସହ ଧନ୍ୟବାଦ ଦିଅନ୍ତୁ। ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ। ଆଜି ପ୍ରଭୁ କହୁଅଛନ୍ତି ଯେ ପରମେଶ୍ୱରଙ୍କର ଶାନ୍ତି ସେ ଝିଅ ହୋସାନାଙ୍କୁ ଏବଂ ତାଙ୍କ ପରି ଯେଉଁମାନେ ବର୍ତ୍ତମାନ ଏକ ଭୟଭୀତ ପରିବେଶରେ ରହୁଅଛନ୍ତି, ପ୍ରଭୁ ଏକ ଶାନ୍ତି ପ୍ରଦାନ କରିବା ପାଇଁ ଯାଉଅଛନ୍ତି। ବର୍ତ୍ତମାନ ଆମେ ପଢ଼ିବା ଆଉ ଏକ ଧର୍ମ ପୁସ୍ତକରୁ ବାଇବେଲରୁ ଅନୁରୋଧ କରିବି ଆଉ ଜଣେ ବାଇବେଲ ପଢ଼ିବା ନିମନ୍ତେ। 27 ପଦ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ପରେ ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କର ହୃଦୟ ମୁଁ ତୁମମାନଙ୍କୁ ମୋର ଶାନ୍ତି ଦେଉଛି, ଜଗତର ଶାନ୍ତି ନୁହେଁ। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ। ଆଜି ପ୍ରଭୁ ଝିଅକୁ ଯୀଶୁଙ୍କର ଶାନ୍ତି ପ୍ରଦାନ କରିବା ପାଇଁ ଯାଉଅଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଆଉ ଜଣେ ବାଇବେଲରୁ ପଠନ କରିବେ। ଆଉ ଯିଏ ଅଛନ୍ତି ଦୟାପୂର୍ବକ ବାଇବେଲରୁ ପଠନ କରିବେ। ପଠନ କରିବା ଆଉ ତାହା ହେଲା ଗୀତ ସଂହିତା 91 ପର୍ବର 1 ଏବଂ 2 ପଦ। ଗୀତ ସଂହିତା 91 ପର୍ବର 1 ଏବଂ 2 ପଦ। ଯେଉଁ ଜଣ ସର୍ବପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦା ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କ ଠାରେ ନିର୍ଭର ରଖେ। ପରମେଶ୍ୱରଙ୍କ ଠାରେ ସେଦିନ ରାଜା ଦାଉଦ ନିର୍ଭର ରଖିଥିଲେ ଏବଂ ସେ ପରିତ୍ରାଣ ରକ୍ଷା ପାଇପାରିଥିଲେ। ଆସନ୍ତୁ ଅଳ୍ପ ସମୟ ଆମେ ସମସ୍ତେ ଜାଲ ପାତିବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପବିତ୍ର ମଙ୍ଗଳମୟ ସର୍ବଶକ୍ତିମାନ ପିତା ପ୍ରଭୁ। ଆଜିର ଉପବାସ ପ୍ରାର୍ଥନା ନିମନ୍ତେ ଝିଅ ହୋସାନା ଡିଗାଲ ନିମନ୍ତେ ପ୍ରାର୍ଥନା କରୁଅଛୁ।
ତୁମେ ତାହାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ସେ ରାତ୍ରି ସମୟରେ ଯେଉଁ ଭୟଭୀତ ହେଉଅଛନ୍ତି, ଭୟର ଅନୁଭୂତି କରୁଅଛନ୍ତି, ତୁମେ ଆଜିଠାରୁ ପ୍ରଭୁ ତୁମେ ତାହାଙ୍କୁ ସେ ଭୟର ଆତ୍ମାକୁ, ଭୟର ମନୋଭାବକୁ, ଭୟର ରୋଗକୁ ଯୀଶୁଙ୍କ ନାମରେ ଦୂର କର। ପ୍ରାର୍ଥନା କରୁଅଛୁ ତୁମେ ତାହାଙ୍କୁ ତୁମ ଜ୍ଞାନ ବୁଦ୍ଧି ଦେଇ ତୁମ ସୁସ୍ଥ ସ୍ୱାସ୍ଥ୍ୟ ପ୍ରଦାନ କର। ତୁମେ ତୁମର ଶାନ୍ତି ତୁମେ ପ୍ରଦାନ କର। ତୁମେ ତାହାଙ୍କୁ ତୁମର ଦକ୍ଷିଣ ହସ୍ତ ଧରି ତୁମେ ତାହାଙ୍କୁ ସୁରକ୍ଷା କର। ସେହିପରି ଆମ ଅନୁଷ୍ଠାନର ସମସ୍ତ ପୁଅ ଝିଅମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ତାଙ୍କ ପିତାମାତାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ସମସ୍ତ ପୁଅ ଝିଅମାନଙ୍କୁ ତୁମେ ଜ୍ଞାନ ଏବଂ ବୁଦ୍ଧିରେ ପରିପୂର୍ଣ୍ଣ କର। ହଁ ପ୍ରଭୁ, ଆଜି ଅଗଷ୍ଟ 16 ତାରିଖ, ଏହି ପ୍ରକାର ଏକ ଦିନରେ ତୁମେ ମୋତେ ଆଶୀର୍ବାଦ କର। ଆଉ ଏକ ବର୍ଷ ଦେଖାଇବା ନିମନ୍ତେ ଜ୍ଞାନ ଏବଂ ବୁଦ୍ଧି ତୁମର ବିଶ୍ୱସ୍ତତାରେ ଯେ ପ୍ରକାର ଆଗକୁ ବଢ଼ିପାରିବ, ଆମର ଯୋଗ୍ୟତା ନୁହେଁ ପ୍ରଭୁ ଏହି ଦିବସ ଦେଖିବା ନିମନ୍ତେ, କେବଳ ତୁମ ଏହି ଦିନଟି ଆମେ ଦେଖିଅଛୁ। ତୁମେ ଦୟା କର, ଅନୁଗ୍ରହ କର। ଅନୁଷ୍ଠାନକୁ ବାପା ଯାଇଅଛନ୍ତି ଚିକିତ୍ସା ନିମନ୍ତେ, ପ୍ରଭୁଙ୍କ ରିପେୟାରିଂ ପାଇଁ ଯେ ଅର୍ଥ ଆବଶ୍ୟକତା ଅଛି, ତେବେ ସେ ଅର୍ଥ ଖୋଲିଦିଅ ସ୍କୁଲ ପାଇଁ।